କାହିଁକି ପାଳନ ହୁଏ ପଖାଳ ଦିବସ ଓ ଏହାର ଇତିହାସ କ'ଣ ଅଛି ଆସନ୍ତୁ ଜାଣିବା। କେବେ ଭାବିଛନ୍ତି କି କେବେଠୁ ଆରମ୍ଭ ହୋଇଛି ଏହି ପଖାଳ ଦିବସ? ଏହାର ଇତିହାସ କ'ଣ? ମାର୍ଚ୍ଚ 20କୁ କାହିଁକି ପଖାଳ ଦିବସ ଭାବେ ପାଳନ କରାଗଲା? ଆଜି ଆସନ୍ତୁ ଜାଣିବା ଏହାର ଉତ୍ତର। ଆହା କି ସୁଆଦ ଆମ ପଖାଳ। ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଏ। କି ଧନୀ କି ଗରିବ ଏହାକୁ ସମସ୍ତେ ବେଶ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ମାତ୍ର କିଛି ଜଣ ପଖାଳ ପ୍ରିୟ ଆରମ୍ଭ କରିଥିବା ଏହି ଦିବସରେ ଆଜି ରାଜ୍ୟବାସୀ ବେଶ ଧୁମଧାମରେ ପାଳନ କରାଯାଉଛି। ଓଡ଼ିଆଙ୍କ ପ୍ରିୟ ଓଡ଼ିଶାର ପ୍ରିୟ ପଖାଳ। କେବେ ଭାବିଛନ୍ତି କି କେବେଠୁ ଆରମ୍ଭ ହୋଇଛି ଏହି ପଖାଳ ଦିବସ? ଏହାର ଇତିହାସ କ'ଣ? ମାର୍ଚ୍ଚ 20କୁ କାହିଁକି ପଖାଳ ଦିବସ ଭାବେ ପାଳନ କରାଗଲା? ଆସନ୍ତୁ ଜାଣିବା ଏହାର ଉତ୍ତର। ତା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏହି ମାର୍ଚ୍ଚ 20କୁ କାହିଁକି ପଖାଳ ଦିବସ ଭାବେ ପାଳନ କରାଯାଏ ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହାର କୌଣସି ପୁରାଣ ବା ଇତିହାସରେ ନଥିଲେ ମଧ୍ୟ ଆସନ୍ତୁ ଆନୁଷ୍ଠାନିକ ଭାବେ ଏହା 2011 ମସିହାରୁ ପାଳିତ ହୋଇ ଆସୁଅଛି। କିଛି ପଖାଳ ପ୍ରିୟ ଓଡ଼ିଆ ପ୍ରଥମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରିଥିଲେ। ଏହାପରେ ଦେଖାଦେଖି ହୋଇ ସାରା ଓଡ଼ିଶାରେ ଏହି ଦିନ ପଖାଳ ଦିବସ ଭାବେ ପାଳନ କରାଯାଉଅଛି। ଓଡ଼ିଆମାନଙ୍କର ପ୍ରଧାନ ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସର ମୁହୂର୍ତ୍ତକୁ ବଢ଼ାଇ ଦେଇଥିଲା, ଯାହାଫଳରେ 2015 ମସିହା ମାର୍ଚ୍ଚ ମାସରେ ଏହି ପଖାଳ ଦିବସ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ଏହାକୁ ଓଡ଼ିଶାର ବାହାରେ ମଧ୍ୟ ପଖାଳ ପ୍ରିୟ ବ୍ୟକ୍ତିମାନେ ଦେଖିବା ପରେ ସେମାନେ ମଧ୍ୟ ପଖାଳ ଦିବସକୁ ଆନନ୍ଦ ସହ ପାଳନ ଆରମ୍ଭ କଲେ। ଏପରିକି ଦେଶ ବାହାରେ ମଧ୍ୟ ପଖାଳ ପ୍ରିୟମାନେ ଏହି ଦିନ ପଖାଳ ଖାଇ ଦିବସକୁ ପାଳନ କଲେ। ପ୍ରକୃତରେ ମାର୍ଚ୍ଚ 20 ତାରିଖରେ ଏହାକୁ ପାଳନ କରିବା ତାହାର ତାତ୍ପର୍ଯ୍ୟ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ପ୍ରାୟ ମାର୍ଚ୍ଚ 21 ତାରିଖ ପରଠାରୁ ଦିନର ଅବଧି ବୃଦ୍ଧି ପାଇ ଖରାର ପ୍ରକୋପ ଆରମ୍ଭ ହୋଇଥାଏ। ହେଲେ ମାର୍ଚ୍ଚ 20 ତାରିଖରେ ଦିନ ଓ ରାତି ପୁରା ସମାନ ରହିଥାଏ। ତା ପରଦିନ ଖରା ଆରମ୍ଭ ହେଉଥିବାରୁ ଆଉ ଦିନ ବଡ଼ ରହୁଥିବାରୁ ଏହି ଦିନରୁ ପଖାଳ ଖାଇ ଦିବସର ଶୁଭାରମ୍ଭ କରାଯାଇଛି। ଏହାର ଲୋକପ୍ରିୟତାକୁ ଦେଖି ତାରକା ହୋଟେଲ ଗୁଡ଼ିକ ମଧ୍ୟ ବ୍ୟବସାୟିକ ଦୃଷ୍ଟି ରଖି ଏହି ଦିବସକୁ ପାଳନ ଆରମ୍ଭ କଲେ। ତାରକା ହୋଟେଲରୁ କଂସା ବେଲାରେ ପଖାଳ ସହିତ ଶୁଖୁଆ ଭଜା, ଶାଗ ଭଜା, ବଡ଼ି ଚୁରା, ବାଇଗଣ ପୋଡ଼ା ପ୍ରଭୃତି ଖାଣ୍ଟି ଓଡ଼ିଆ ଖାଦ୍ୟ ଗ୍ରାହକଙ୍କୁ ପରଷି ଦେଲେ। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ତରଫରୁ ବିଜ୍ଞାପନ ମଧ୍ୟ ଦିଆଗଲା। ଫଳରେ ସହରୀ ଲୋକେ ତାରକା ହୋଟେଲରେ ପଖାଳ ଖାଇବା ମଜା ମଧ୍ୟ ନେଲେ। ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସକୁ ଓଡ଼ିଆ କ୍ୟାଲେଣ୍ଡରର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ପରିଗଣିତ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହା ଫଳରେ କି ମୁଁ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖକୁ ପହଞ୍ଚି ଆସିବ। ସେଥିପାଇଁ ଏହି ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।